ମୟୂରଭଞ୍ଜ ଠାକୁରମୁଣ୍ଡା ଥାନା ସୁନାରିପୋଷି ଗାଁରେ ପୋଲିସ ଏବଂ ପ୍ରଶାସନିକ ଅଧିକାରୀଙ୍କ ଆକ୍ରମଣ ମାମଲା। ଛଅ ଜଣ ଅଭିଯୁକ୍ତଙ୍କୁ ଗିରଫ କଲା ଠାକୁରମୁଣ୍ଡା ପୋଲିସ। ଏଗାର ତାରିଖରେ କରୋନା ରୋଗୀଙ୍କ ଶବ ସତ୍କାରକୁ ନେଇ ପୋଲିସ ଏବଂ ପ୍ରଶାସନିକ ଅଧିକାରୀଙ୍କୁ ଆକ୍ରମଣ କରିଥିଲେ ଶତାଧିକ ଗାଁବାସୀ। ଏଥିରେ ଦୁଇ କନେଷ୍ଟବଳ ଏବଂ ଠାକୁରମୁଣ୍ଡା ମେଡିକାଲ ଅଫିସର ଆହତ ହୋଇଥିଲେ। ଆଜି ଗିରଫ ଛଅ ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିବ ପୋଲିସ। ତେବେ ଗ୍ରାମବାସୀ କିଭଳି ଭାବରେ ଆକ୍ରମଣ କରିଛନ୍ତି ତାହା ଆପଣ ସ୍ପଷ୍ଟ ଭାବରେ ଭିଜୁଆଲରେ ମଧ୍ୟ ଦେଖିପାରୁଛନ୍ତି। ମୟୂରଭଞ୍ଜ ଠାକୁରମୁଣ୍ଡା ଥାନା ସୁନାରିପୋଷି ଗାଁର ଇଏ ଘଟଣା। ପୋଲିସ ଏବଂ ପ୍ରଶାସନିକ ଅଧିକାରୀଙ୍କୁ ଆକ୍ରମଣର ମାମଲା। ଛଅ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ଠାକୁରମୁଣ୍ଡା ପୋଲିସ। ଏଗାର ତାରିଖର ଘଟଣା ଯେଉଁଠି କରୋନା ରୋଗୀଙ୍କ ଶବ ସତ୍କାରକୁ ନେଇ ପୋଲିସ ଏବଂ ପ୍ରଶାସନିକ ଅଧିକାରୀଙ୍କୁ ଆକ୍ରମଣ କରିଥିଲେ ଶତାଧିକ ଗ୍ରାମବାସୀ। ଏବଂ କିଭଳି ଭାବରେ ଗ୍ରାମବାସୀ ଆକ୍ରମଣ କରିଥିଲେ ତାର ଭିଜୁଆଲ ମଧ୍ୟ ଆପଣ ଦେଖିପାରୁଛନ୍ତି। ବର୍ତ୍ତମାନ ସମୟରେ ପ୍ରଶାସନିକ ଅଧିକାରୀ କୁହନ୍ତୁ ବା ପୋଲିସ ଅଧିକାରୀ କୁହନ୍ତୁ ସମସ୍ତେ କାର୍ଯ୍ୟରତ ଅଛନ୍ତି ଏବଂ ନିରବଚ୍ଛିନ୍ନ ଭାବରେ କାମ କରୁଛନ୍ତି ଏବଂ ଏଭଳି ଏକ ଭିଜୁଆଲ ନିଶ୍ଚିତ ଭାବରେ ଦୁଃଖ ଦେଉଛି। ପ୍ରଶାସନିକ ଅଧିକାରୀଙ୍କ କଥା କୁହନ୍ତୁ ବା ପୋଲିସ ଅଧିକାରୀଙ୍କୁ ଆକ୍ରମଣ କରିବା ନିନ୍ଦନୀୟ। ଶତାଧିକ ଗ୍ରାମବାସୀ ଆକ୍ରମଣ କରିଥିଲେ ଯେଉଁଥିରେ ଦୁଇ କନେଷ୍ଟବଳ ଏବଂ ଠାକୁରମୁଣ୍ଡା ମେଡିକାଲ ଅଫିସର ଆହତ ହୋଇଥିଲେ। ଆଜି ଗିରଫ ଛଅ ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିବ ପୋଲିସ ବୋଲି ସୂଚନା ରହିଛି।